ଓମ୍ ଶାନ୍ତି। ଆଜି 28 ଜୁଲାଇ 2020ର ପ୍ରାତ ମୁରଲୀ। ପ୍ରଥମେ ଶୁଣିବା ମୁରଲୀର କିଛି ମୁଖ୍ୟ ପଏଣ୍ଟସ୍। ବାବା କହୁଛନ୍ତି, ବାସ୍ତବରେ ଏହି ଯାତ୍ରା ଅଥବା ଯୁଦ୍ଧ ଅକ୍ଷର କେବଳ ବୁଝାଇବାର କାମରେ ବ୍ୟବହାର କରିଥାନ୍ତି, ବାକି ଏଥିରେ ଯୁଦ୍ଧ ଆଦି କିଛି ନାହିଁ। ଯାତ୍ରା ମଧ୍ୟ ଅକ୍ଷର ଅଟେ, ବାକି ଅର୍ଥ ହେଉଛି ବାବାଙ୍କୁ ମନେ ପକାଇବା। ମନେ ପକାଇ ପକାଇ ପାବନ ହୋଇଯିବା। ବାବା ନିଜେ ଆସି କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମେମାନେ ପାବନ ହୋଇଯିବ। ଲଢ଼େଇର କିଛି କଥା ନାହିଁ। ନିଜକୁ ତମ ପ୍ରଧାନରୁ ସତ ପ୍ରଧାନ କରିବାର ଅଛି। ମାୟା ଉପରେ ବିଜୟ ପ୍ରାପ୍ତ କରିବାର ଅଛି। ତୁମେ ପିଲାମାନେ ଜାଣୁଛ ଯେ ଆମେ ସମସ୍ତେ ଆତ୍ମା ଅଟୁ। ଏହା ଶରୀର ରୂପୀ ବସ୍ତ୍ର ଅଟେ, ଯାହା ପିନ୍ଧିକରି ଆମେ ବହୁ ରୂପରେ ଅଭିନୟ କରୁଛୁ। ନାମ, ରୂପ, ଦେଶ, ଚେହେରା ବଦଳି ଯାଉଛି। ପ୍ରତି 5000 ବର୍ଷ ପରେ ଏହି ସୃଷ୍ଟିର ଚକ୍ର କିପରି ଘୁରୁଛି, ତାହା ବୁଦ୍ଧିରେ ରହିବା ଦରକାର। ଏକମାତ୍ର ବାବାଙ୍କର ସ୍ମୃତିରେ ହିଁ ରହିବାର ଅଛି। ଯେଉଁ ପିଲାମାନେ ଜ୍ଞାନର ବିଚାର ସାଗର ମନ୍ଥନ କରିନଥାନ୍ତି, ସେମାନଙ୍କ ବୁଦ୍ଧିରେ ମାୟା ଖିଟପିଟ କରିଥାଏ। ସେମାନଙ୍କୁ ହିଁ ମାୟା ହଇରାଣ କରିଥାଏ। ବାବା କହିଛନ୍ତି ଯେ ମୋତେ ମନେ ପକାଅ, ତେବେ ସତୋପ୍ରଧାନ ହୋଇଯିବ। ଚାଲିଲା ବୁଲିଲା ବେଳେ ବୁଦ୍ଧିରେ ବାବାଙ୍କ ସ୍ମୃତି ରହିଲେ ମାୟାର ଖିଟଖିଟ ସମାପ୍ତ ହୋଇଯିବ। ମୁରଲୀର ସାର, ମିଠେ ବଚ୍ଚେ, ଏହି ବେହଦ ଅର୍ଥାତ୍ ଅବିନାଶୀ ନାଟକରେ ତୁମେମାନେ ବିଚିତ୍ର କଳାକାର ଅଟ। ଏହା ଅନାଦି ନାଟକ, ଏଥିରେ କୌଣସି ଅଦଳ ବଦଳ ହୋଇପାରିବ ନାହିଁ। ପ୍ରଶ୍ନ, ବୁଦ୍ଧିମାନ ଦୂରାନ୍ଦେଶୀ ଅର୍ଥାତ୍ ଦୂରଦୃଷ୍ଟି ସମ୍ପନ୍ନ ସନ୍ତାନମାନେ ହିଁ କେଉଁ ଗୁହ୍ୟ ରହସ୍ୟକୁ ବୁଝିପାରିବେ? ଉତ୍ତର, ମୂଳବତନରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଡ୍ରାମାର ଆଦି ମଧ୍ୟ ଅନ୍ତର ଯେଉଁ ଗୂଢ଼ ରହସ୍ୟ ରହିଛି, ତାହା ଦୂରଦୃଷ୍ଟି ସମ୍ପନ୍ନ ପିଲାମାନେ ହିଁ ବୁଝିପାରିବେ। ସୃଷ୍ଟି ରୂପୀ ବୃକ୍ଷର ବୀଜ ଏବଂ ବୃକ୍ଷର ସମ୍ପୂର୍ଣ୍ଣ ଜ୍ଞାନ ସେମାନଙ୍କର ବୁଦ୍ଧିରେ ରହିଛି। ସେମାନେ ଜାଣିଛନ୍ତି ଯେ ଏହି ବେହଦର ନାଟକରେ ଆତ୍ମାରୂପୀ କଳାକାର, ଯିଏକି ଏହି ଶରୀର ରୂପୀ ବସ୍ତ୍ରକୁ ଧାରଣ କରି ଅଭିନୟ କରୁଛି, ତାକୁ ସତ୍ୟଯୁଗରୁ ନେଇ କଳିଯୁଗ ପର୍ଯ୍ୟନ୍ତ ଅଭିନୟ କରିବାକୁ ହେବ। କୌଣସି ବି ପାର୍ଟଧାରୀ ନାଟକ ମଝିରୁ ଘରକୁ ଯାଇପାରିବେ ନାହିଁ। ଧାରଣା ପାଇଁ ମୁଖ୍ୟ ସାର ପ୍ରଥମରେ ଅଛି, ବୁଦ୍ଧିକୁ ଜ୍ଞାନ ଚିନ୍ତନରେ ବ୍ୟସ୍ତ ରଖିବାର ଅଭ୍ୟାସ କରିବାକୁ ହେବ। ଯେତେବେଳେ ବି ସମୟ ମିଳୁଛି, ଏକାନ୍ତରେ ଯାଇ ବିଚାର ସାଗର ମନ୍ଥନ କରିବାକୁ ହେବ। ବାବାଙ୍କୁ ମନେ ପକାଇ ପ୍ରକୃତ ରୋଜଗାର ଜମା କରିବାକୁ ହେବ। ଦ୍ୱିତୀୟରେ ଅଛି, ଦୂରଦୃଷ୍ଟି ସମ୍ପନ୍ନ ହୋଇ ଏହି ବେହଦର ନାଟକକୁ ଠିକ୍ ଭାବରେ ବୁଝିବାକୁ ହେବ। ସମସ୍ତ ପାଠଧାରୀଙ୍କର ପାଠକୁ ସାକ୍ଷୀ ହୋଇ ଦେଖିବାକୁ ହେବ। ଆଜିର ବରଦାନରେ ଅଛି, ମାଷ୍ଟର ଜ୍ଞାନର ସାଗର ହୋଇ କଣ୍ଢେଇ ଖେଳକୁ ସମାପ୍ତ କରୁଥିବା ସ୍ମୃତି ସ୍ୱରୂପ ତଥା ସମର୍ଥ ସ୍ୱରୂପ ହୁଅ। ଭକ୍ତି ମାର୍ଗରେ ଯେପରି ଦେବୀ ଦେବତାଙ୍କର ମୂର୍ତ୍ତି ନିର୍ମାଣ କରି ପୂଜା ଅର୍ଚ୍ଚନା କରିଥାନ୍ତି, ପୁଣି ତାକୁ ପାଣିରେ ବୁଡ଼ାଇ ଦିଅନ୍ତି, ସେଥିପାଇଁ ତୁମେମାନେ ତାକୁ କଣ୍ଢେଇ ପୂଜା କହୁଛ। ସେହିପରି ତୁମ ସମ୍ମୁଖକୁ ଯେତେବେଳେ କୌଣସି ନିର୍ଜୀବ ଅସାର କଥା ସବୁ ଆସୁଛି, ଯାହାକି ଈର୍ଷା, ଅନୁମାନ ଏବଂ ଉତ୍ତେଜନା ସୃଷ୍ଟି କରିବା ଭଳି ଅଟେ ଏବଂ ତୁମେମାନେ ସେଗୁଡ଼ିକ ବିସ୍ତାର କରି ଅନୁଭବ କରୁଛ ବା ଅନ୍ୟକୁ କରାଉଛ ଯେ ଏହା ହିଁ ସତ୍ୟ ଅଟେ, ତେବେ ଏହା ମଧ୍ୟ ଯେପରି ସେଥିରେ ପ୍ରାଣ ଭରି ଦେଉଛ, ପୁଣି ସେଗୁଡ଼ିକ ଜ୍ଞାନର ସାଗର ବାବାଙ୍କର ସ୍ମୃତି ଦ୍ୱାରା ବିତି ଯାଇଥିବା କଥାକୁ ପଛରେ ପକାଇ ସ୍ୱ ଉନ୍ନତିର ଲହଡ଼ିରେ ଭସାଇ ମଧ୍ୟ ଦେଉଛ, କିନ୍ତୁ ସେଥିରେ ମଧ୍ୟ ସମୟ ତ ବ୍ୟର୍ଥରେ ନଷ୍ଟ ହେଲା ନା? ସେଥିପାଇଁ ପ୍ରଥମର ହିଁ ମାଷ୍ଟର ଜ୍ଞାନର ସାଗର ହୋଇ ସ୍ମୃତି ଆଧାରରେ ସମର୍ଥି ଭବର ବରଦାନ ଦ୍ୱାରା ଏହିସବୁ କଣ୍ଢେଇ ଖେଳକୁ ସମାପ୍ତ କର। ଆଜିର ସ୍ଲୋଗାନରେ ଅଛି, ଯେଉଁମାନେ ସମୟ ଅନୁସାରେ ସହଯୋଗୀ ହୁଅନ୍ତି, ସେମାନଙ୍କୁ ଥରେ ସହଯୋଗ ବଦଳରେ ପଦ୍ମଗୁଣା ସହ ଫଳ ମିଳିଥାଏ। ଓମ୍ ଶାନ୍ତି।